ବର୍ତ୍ତମାନ ମୁଁ ଆମର ମୁଖ୍ୟ ଉପନେତା ସୋନିଆଜୀ ଭାଇଙ୍କି ମୁଁ ଅନୁରୋଧ କରୁଛି, କାଳୀପ୍ରସାଦ ମିଶ୍ର କାଳୀ ମିଶ୍ର ଦୟାକରି ବର୍ତ୍ତମାନ ଆମର ଦଶଗୋଟି ମେଳ ବର୍ତ୍ତମାନ ପଡ଼ିଆରେ ମୁଁ ସମସ୍ତ ରାଜଧାନୀ ମନ୍ଦିର ସୁରକ୍ଷା ବସାରୀ ସମିତିର ସଭାପତି ଶ୍ରୀ ନିରଞ୍ଜନ ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ କରନ୍ତୁ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ବର୍ତ୍ତମାନ ଆମର ହନୁମାନ ଆସନ୍ତି ଆଉ ନୂଆପଲ୍ଲୀ ଆସନ୍ତି, ନୂଆପଲ୍ଲୀ ହନୁମାନ ଆଗ ପଛ ହେଇକି ଆସନ୍ତି। ମହାବୀର ପୂଜା କମିଟି ନୂଆସାହି, ମହାବୀର ପୂଜା କମିଟି ନୂଆସାହିର ବର୍ତ୍ତମାନ ଯିଏକି ମହାବୀର ପୂଜା କମିଟି ନୂଆପଲ୍ଲୀ ନୂଆସାହି ବଜରଙ୍ଗବାହାଲି ଜୟ ଜୟ ହନୁମାନ ଅଞ୍ଜନୀ ପୁତ୍ର କେଶରୀ ନନ୍ଦନ ଶୀଘ୍ର ସେ ବର୍ତ୍ତମାନ ପଦାର୍ପଣ କରୁଛନ୍ତି ପଡ଼ିଆ ବସିକି। ଅନେକ
Thank you.
ఎన్ని దూరం నమ్మదే వాళ్ళు కొట్టుకుంటుందో మొత్తం
75